ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ଦୀର୍ଘ ବର୍ଷ ହେଲା ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ଉନ୍ନୟନମୂଳକ କାର୍ଯ୍ୟ ଅତ୍ୟନ୍ତ ମନ୍ଥରଗତିରେ ଚାଲୁଥିବା ଯୋଗୁଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ହେଲେ ନିକଟରେ 5G ସଚିବ ବୁଲିଯିବା ପରେ ହଠାତ୍ ସବୁ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବେ ରାଜ୍ୟ ସରକାରଙ୍କ ଦୃଷ୍ଟି ମା ତାରାତାରିଣୀଙ୍କ ମନ୍ଦିର ଉପରେ ପଡ଼ିଥିବାରୁ ସବୁ ମହଲରେ ଆନନ୍ଦ ଦେଖାଦେଇଛି। ବଦଳିବ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ରୂପରେଖ ଯଥାଶୀଘ୍ର ବଦଳିବ। ତାରାତାରିଣୀ ମନ୍ଦିର ଚତୁଃପାର୍ଶ୍ୱର ରୂପରେଖ 5G ସଚିବ ଭିକେ ପାଣ୍ଡିଆନ ଓ ଟିମ୍ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ବିକାଶ କାର୍ଯ୍ୟର ସମୀକ୍ଷା କରିବା ପରେ ଏବେ ସମସ୍ତେ ଉତ୍ସାହିତ ଅଛନ୍ତି। ମନ୍ଦିରର ଚାରିପାଖର ସୌନ୍ଦର୍ଯ୍ୟକରଣ ସହିତ ପାର୍କିଂ ବ୍ୟବସ୍ଥା ସହ ଅନ୍ୟାନ୍ୟ କାର୍ଯ୍ୟର ତଦାରଖ କରିଥିଲେ ପାଣ୍ଡିଆନ। ମନ୍ଦିରର ଉନ୍ନତିକରଣ ନେଇ ପୂଜକଙ୍କ ସହ କଥା ହୋଇଥିଲେ। ଓଡ଼ିଶା ସରକାରଙ୍କ 5G ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମାଙ୍କର ଆଳତୀ ଦର୍ଶନ କରିଥିଲେ ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ଆମର ଅନ୍ୟାନ୍ୟ କାର୍ଯ୍ୟ ଚାଲିଛି, ମାଙ୍କର ପାରିପାର୍ଶ୍ୱିକ କାମ, ମନ୍ଦିର ଉନ୍ନୟନ କେମିତି ହେବ ସେ ବିଷୟରେ ଅନୁଧ୍ୟାନ କରିଥିଲେ। ମନ୍ଦିରରୁ 45 ଫୁଟ ଜାଗା ବାହାରିବ ଲୋକମାନଙ୍କର ପାର୍କିଂ ଏବଂ ବେଢ଼ା ପରିକ୍ରମା ପାଇଁ। ଦେଶରେ ଥିବା 4 ଆଦି ଶକ୍ତିପୀଠ ମଧ୍ୟରୁ ତାରାତାରିଣୀ ପୀଠ ଅନ୍ୟତମ। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କର ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତିରେ ଭକ୍ତଙ୍କର ସୁଅ ଛୁଟେ। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ବି ମାନ୍ୟତା ପାଇଛି ଏହି ପୀଠ। ପୂର୍ବ ଅପେକ୍ଷା ଏବେ ଏହି ସ୍ଥାନରେ ଅଧିକ ବିକାଶ ହୋଇପାରିଛି। ମାଙ୍କୁ ଦର୍ଶନ କରିବା ପାଇଁ 999 ପାହାଚ ଚଢ଼ି ଯିବାକୁ ପଡ଼ିଥାଏ। ଏଥିସହିତ ପାହାଡ଼ ଉପରେ ମାଙ୍କ ମନ୍ଦିରକୁ ସିଧାସଳଖ ଗାଡ଼ିରେ ଯିବା ପାଇଁ ରାସ୍ତାର ବ୍ୟବସ୍ଥା ବି ହୋଇଛି। ସେହିପରି ରୋପୱେ ମଧ୍ୟ ଅଛି। ସେପଟେ ମାଙ୍କ ମନ୍ଦିରକୁ ଲାଗିଛି ଋଷିକୁଲ୍ୟା ନଦୀ। ପାହାଡ଼ ପର୍ବତ ଘେରା ମନ୍ଦିର ସାଙ୍ଗକୁ ଋଷିକୁଲ୍ୟା ନଦୀର ଦୃଶ୍ୟ ଉପଭୋଗ କରିବା ପାଇଁ ଏଠାକୁ ସବୁବେଳେ ପର୍ଯ୍ୟଟକ ଆସିଥାନ୍ତି। ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ ମା ତାରାତାରିଣୀଙ୍କର। ବର୍ତ୍ତମାନ ଆଗ ଅପେକ୍ଷା ମନ୍ଦିର ବହୁତ ଉନ୍ନତି ହୋଇଛି ଆଉ ପରିବେଶ ବି ବହୁତ ଭଲ ଲାଗୁଛି ଆଉ କାମ ବି ଚାଲିଛି ଆହୁରି ସରକାରଙ୍କ ତରଫରୁ। ବହୁତ ଖୁସି ଲାଗିଲା ଆମକୁ ଯାଇକି ଦେଖିବା ଦର୍ଶନ, ମାଙ୍କ ଦର୍ଶନ କରି ଆସିକିରି। ଏଠାର ପରିବେଶ ବହୁତ ସୁନ୍ଦରମୟ। ଏଠି ମନ୍ଦିରକୁ ଲାଗିକି ଋଷିକୁଲ୍ୟା ମନ୍ଦିର ନଦୀ ଅଛି ଆଉ ସାଇଡ଼ରେ ରୋପ ଅଛି। ଆଗ ମାନେ ପାହାଚରେ ଚାଲି ଚାଲି ଆସିବାକୁ ପଡ଼ୁଥିଲା, ଏବେ ସରକାରର ଡେଭଲପମେଣ୍ଟ ପାଇଁ ଏତିକି ଉନ୍ନତି ଧର କାମ ଚାଲିଛି। ଆଜି ହଠାତ୍ ପ୍ରୋଗ୍ରାମ ହେଲା, ସାଙ୍ଗମାନେ ସବୁ ବୁଲିବାକୁ ଆସିଥିଲୁ, ବହୁତ ଖୁସି ଲାଗିଲା ମାଙ୍କ ପାଖକୁ ଆସିକି ଦର୍ଶନ କରିକିରି ଭୋଗ ଖାଇକି ଯିବା ପାଇଁ। ବହୁତ ଚେଞ୍ଜ, ପାଖରେ ବି ଋଷିକୁଲ୍ୟା ନଦୀ ଯାଇଛି ଆଉ ଏଇଲେ ଯେହେତୁ ଏଇଟା ଶୀତ ଦିନ, ଏଠି କୁହୁଡ଼ି ଫୁଡ଼ି ହୋଇଯାଇଛି, ଏହାର ସୌନ୍ଦର୍ଯ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି। ତାରାତାରିଣୀ ପୀଠ ଉପରେ ରାଜ୍ୟ ସରକାରଙ୍କର ନଜର ପଡ଼ିଥିବାରୁ ଦୀର୍ଘ ବର୍ଷ ଧରି ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟ ଏବେ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି। ତା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।